शव व्यवच्छेद ପାଇଁ 600 ଟଙ୍କା ଲାଞ୍ଚ ଅଭିଯୋଗ। ଜଣେ ଗରିବ ଶ୍ରେଣୀର ମହିଳା ନିଜ ମାଙ୍କ ଶବ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାରେ 600 ଟଙ୍କା ଲାଞ୍ଚ ଦେଇଥିବା ଅଭିଯୋଗ ହୋଇଅଛି। ମହିଳା ସେହି ଟଙ୍କା ମଧ୍ୟ ଗାଁରେ ଜଣେ ବ୍ୟକ୍ତିଙ୍କଠାରୁ ଧାର ଆକାରରେ ନେଇଥିବା ଜଣାପଡ଼ିଛି। ଏହିପରି ଅଭାବନୀୟ ଘଟଣା ବୋହଳଦା ବ୍ଲକ ଅଞ୍ଚଳ ବୋହଳଦା ଗ୍ରାମ ପଞ୍ଚାୟତ ଚିରୁଗଡ଼ା ଗାଁଠାରେ ଘଟିଛି। ସୂଚନା ଅନୁସାରେ ଚିରୁଗଡ଼ା ଗାଁର ବାସନ୍ତୀ ମହାନ୍ତ ବୟସ 56 ବର୍ଷ। ତାଙ୍କ ପୁତ୍ର ଡାକ୍ତର ମହାନ୍ତ ସହ ବସବାସ କରୁଥିଲେ। ମଙ୍ଗଳବାର ସନ୍ଧ୍ୟା ସମୟରେ ବାସନ୍ତୀ ମହାନ୍ତଙ୍କ ଛାତିରେ ଯନ୍ତ୍ରଣା ହୋଇ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କ ପୁତ୍ର ଡାକ୍ତର ମହାନ୍ତ ଭଉଣୀମାନଙ୍କୁ ସୂଚନା ଦେଇଥିଲେ। ପରବର୍ତ୍ତୀ ସମୟରେ ମାଙ୍କୁ ଡାକ୍ତରଖାନା ନେବା ପାଇଁ 108 ଆମ୍ବୁଲାନ୍ସକୁ ଫୋନ୍ ମଧ୍ୟ କରିଥିଲେ। ଆମ୍ବୁଲାନ୍ସ ଆସିବା ପାଇଁ ବିଳମ୍ବ ହେଉଥିବାରୁ ଭାଇ ଓ ଭଉଣୀ ସରସ୍ୱତୀ ମିଶି ଏକ ବାଇକ୍ରେ ନେଇ ଡାକ୍ତରଖାନାରେ ଭର୍ତ୍ତି କରିବା ପରେ ଚିକିତ୍ସା କ୍ରମେ ତାଙ୍କ ମୃତ୍ୟୁ ଘଟିଥିଲା। ବୁଧବାର ସକାଳ ସମୟରେ ବୋହଳଦା ଥାନା ପୋଲିସ ସେଠାକୁ ଯାଇ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ ଏବଂ କେସ୍ ନମ୍ବର 8/2023ରେ ଏକ ମାମଲା ରୁଜୁ କରି ମହିଳାଙ୍କ ଶବ ବ୍ୟବଚ୍ଛେଦ କରାଇଥିଲେ। ଶବ ବ୍ୟବଚ୍ଛେଦ ସମୟରେ କର୍ମଚାରୀମାନେ ମୃତକଙ୍କ ପରିବାରମାନଙ୍କଠାରୁ ବ୍ୟବଚ୍ଛେଦ କାର୍ଯ୍ୟ ପାଇଁ 600 ଟଙ୍କା ଲାଞ୍ଚ ମାଗିଥିଲେ। ଏହାପରେ ମୃତକଙ୍କ ଝିଅ ସମବାରୀ ମହାନ୍ତ ଶବ ବ୍ୟବଚ୍ଛେଦ କର୍ମଚାରୀମାନଙ୍କୁ 600 ଟଙ୍କା ଦେଇଥିଲେ। ସୂଚନା ପରେ ଜେଏମ୍ଏମ୍ ରାଜ୍ୟ ସଭାପତି ଅଞ୍ଜନୀ ସରେନଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ରୀୟ କମିଟି ସଦସ୍ୟ ସାଲୁ କିସ୍କୁ ନିଜ କର୍ମକର୍ତ୍ତାମାନଙ୍କ ସହ ଡାକ୍ତରଖାନା ପରିସରକୁ ଯାଇ ପହଞ୍ଚିଥିଲେ ଏବଂ ରାଇରଙ୍ଗପୁର ଏସ୍ଡିଏମ୍ଓ ରବୀନ୍ଦ୍ରନାଥ ମାରାଣ୍ଡିଙ୍କୁ ଶବ ବ୍ୟବଚ୍ଛେଦ ପାଇଁ ଗରିବ ଲୋକମାନଙ୍କଠାରୁ ଲାଞ୍ଚ ନେଉଥିବା ଘଟଣା ସମ୍ପର୍କରେ ଅବଗତ କରିଥିଲେ ଏବଂ ଉକ୍ତ ଘଟଣାକୁ ନିନ୍ଦା କରିବା ସହ କର୍ମଚାରୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ମଧ୍ୟ କରିଥିଲେ। ଶବ ଗାଁକୁ ପହଞ୍ଚିଲା ପରେ ବୋହଳଦା ଗ୍ରାମ ପଞ୍ଚାୟତ ସରପଞ୍ଚ ଲକ୍ଷ୍ମଣ ହାଁସଦା ସେଠାକୁ ଯାଇ ପହଞ୍ଚିଥିଲେ ଏବଂ ମୃତକ ପରିବାରକୁ ସମବେଦନା ଜଣାଇବା ପରେ ହରିଶଚନ୍ଦ୍ର ଯୋଜନାରେ 3000 ଟଙ୍କା ସହାୟତା ରାଶି ପ୍ରଦାନ କରିଥିଲେ। छाती बता है मेडिकल आणुले एम्बुलेंस को फोन कलु एम्बुलेंस कहले आमर डेरी हम एम्बुलेंस डेरी हम आम बैक धरिकिना नहीं आसुले भाई आ भौणी से नहीं आसले आसिकिना रास्ता हाथ गोड़ खदीदेला तार रास्तार गाड़ी जाऊला छोटिया गाड़ी कार गाड़ी से गाड़ी वाला को मागिले साहाଯ୍ୟ से गाड़ी वाला आनिकी एडमिशन करदेला एडमिशन करते करते जीवन चलीगला सार मैंने लिखिदेले लिखिकिना डायरेक्ट एठी आनिकी चाबी मारी देखा देले